ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ଭାଦ ଆଜିର ମୁଖ୍ୟ ସମ୍ଭାଦରେ ରିଫ୍ରାକ୍ଟୋରୀ ଇଞ୍ଜିନିୟରିଂ ସେବା ବିଭାଗର ସଫଳତା ଏବଂ ନବସୃଜନତା ଦ୍ୱାରା ସେଲ୍ ରାଉରକେଲା ଇସ୍କାତ କାରଖାନାର ଉତ୍ପାଦକତାରେ ଉନ୍ନତି ଇସ୍କାତ ଜେନେରାଲ୍ ହସ୍କିଟାଲ୍ଠାରେ ବିଶ୍ୱ ରକ୍ତଦାତା ଦିବସ ପାଳନ ଉପଲକ୍ଷେ ରକ୍ତଦାନ ଶିବିର ସ୍ୱାଧୀନତାର ଅମୃତ ମହୋତ୍ସବ ଶୃଙ୍ଖଳାରେ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଫକୀରମୋହନ ସେନାପତି ସେଲରାଉରକେଲା ଇସ୍କାତ କାରଖାନାର ରିଫ୍ରାକ୍ଟୋରୀ ଇଞ୍ଜିନିୟରିଂ ସେବା ବିଭାଗ ଅନେକ ମହତ୍ତ୍ୱପୂର୍ଣ୍ଣ ମାଇଲ୍ଖୁଣ୍ଟ ହାସଲ କରିବା ସଙ୍ଗେ ସଙ୍ଗେ ଅତ୍ୟାଧୁନିକ ନବସୃଜନତା ପ୍ରଣୟନ କରି କାରଖାନାର ଉନ୍ନତ ଉତ୍ପାଦକତା ହାସଲରେ ସହାୟକ ହୋଇଛି रिफ्राक्टरी लिङ विशिष्ट किल् रो स्थापना ए रक्षणवेक्षण र दायित्व बहन गत आर्थिक वर्ष रे चिताकर्षक प्रदर्शन करिछि गरिफ्राक्टरी विभाग टर्पिडो लैडर पनि 2023 जनवरी मास रे सर्वोच्च 2651 हजार रो हिट्र लाइफ हासिल पूर्वक उल्लेखनीय मैलखुट हासिल गरि ଏହି ସଫଳତା ଭାରତରେ ତିନିଶହ ପଚାଶ ଟନ୍ କ୍ଷମତା ବିଶିଷ୍ଟ ଟର୍ପେଡୋ ଲିଡର ମଧ୍ୟରେ ସର୍ବୋଚ୍ଚ କ୍ୟାମ୍ପେନ୍ ଲାଇଫ୍ ରେକର୍ଡ ମାନ୍ୟତା ହାସଲ କରିଥିଲା ସିସିଏମ୍ଏକ୍ ବିଭାଗରେ ୟୁନିଟ୍ ସର୍ବାଧିକ ଷ୍ଟିଲ୍ ଲ୍ୟାଡର ପାଇଁ ଶହେ ଚାରିଟି ହିଟ୍ କ୍ୟାମ୍ପେନ୍ ଲାଇଫ୍ ହାସଲ କରିଥିଲା ଏବଂ ଷ୍ଟିଲ୍ ଲ୍ୟାଡର୍ର ମାସିକ ହାରାହାରି ଆୟୁ ମଧ୍ୟ ସର୍ବକାଳୀନ ଶ୍ରେଷ୍ଠ ନବେଟି ବ୍ଲୋ ରହିଥିଲା ଅଧିକାନ୍ତୁନିଟ୍ ମଧ୍ୟ ସର୍ବାଧିକ वार्षिक हाराहारी स्टिल लेडर लाइफ एकाशी दशमिकट हासल कर दुईहजारे हासल होाराहारी सतस्तरी दशमिक आठ निट रेक उन्नति जून बुन मसी टन हट मेटल लैडर रिश हिट्र सर्वाधिक क्या लाइफ रे पहुंचा सहित विभाग एक गुर्तवूर्ण माइलखुट हासल कर

ଏକ ହଜାର ଛଅଶହ ତେସ୍ତୋରିଟି ବ୍ଲୋ ରହିଥିଲା ଷାଠିଏ ଦିନର ଷ୍ଟାଣ୍ଡାର୍ଡ଼ ସମୟ ତୁଳନାରେ ବିଭାଗ କାଲସାଇନିଂ ପ୍ଲାଣ୍ଟ ଦୁଇର କିଲ୍ କ୍ରମାଙ୍କ ଛଅର ରିଲାଇନିଂ ପ୍ରଭାବଶାଳୀ ରୂପ ବୟାଳିଶ ଦିନରେ ସମାପ୍ତ କରିଥିଲା ଏହି ସୁଦକ୍ଷ କାର୍ଯ୍ୟକାରିତା ସିପି ଦୁଇ ଲାଇମ୍ କିଲ୍ରେ ଉତ୍ପାଦକତାରେ ବୃଦ୍ଧି ଆଣିଛି ଏବଂ ଏସ୍ଏମ୍ଏସ୍ ଦୁଇ ବିଭାଗ ନିରବଚ୍ଛିନ୍ନ କାର୍ଯ୍ୟଧାରାରେ ସହାୟକ ହୋଇଛି बिक्रेता आधार को बिुद करने आरएसपी पृथक भावर स्वयंग फ्लो कन्स्टेबल क्रय आर एवं पलिस्ट मोल्ड प्रयोगपी निजस्व उत्सुड़ अनुसंधान 2022 बस ब्लास्ट फर्ने एक चार ट्यूवेल उत्पादन एवं ब्लो पाइप पकड़ा मोल्ड गुड़िक सफलार सहित व्यवहृत हो

राउरकेला इस्पात कारखाना परिचालितस्पात इस जेनेल हस्पिटाल जून चौद तारीख में विश्व रक्तदाता दिवस पालन अवसर में एक रक्तदान शिविर आयोजित तो आयोजित तो उत्सव में चिकित्सा और सेवा विभाग निर्वाही निर्देशक डाक्टर बिके होता मुख्य अतिथिपेद कार्यक्रम उद्घाटन कर उत्सवें चिकित्सा से और सेवा विभाग सीएमओ डाक्टर एनपी साहू सम्मानित अतिथि रूपे रूप जगद उपस्थित अन्य अतिथि सीआईएसएफ कमांडेंट श्री अशोक जलानिया आईच ब्लड ट्रांसफ्यूजन सेन्टर प्रभारी डाक्टर पंकज कुमार दास आस्थार सभापति श्री विष्णु मोहन मिश्र जीवनज्योति स्वेच्छासेवी अनुष्ठान मैनेजिंग ट्रस्टी श्री मोतिलाल महा सामिल ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ଜଳନ ଓ ଡକ୍ଟର କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କ ପଟ୍ଟଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସୂଚନାଯୋଗ୍ୟ ଯେ ଆଧୁନିକ ଚିକିତ୍ସା ବିଜ୍ଞାନରେ ରକ୍ତ ବର୍ଗୀକରଣ ବିକାଶ ସାଧନା କରିଥିବା ଡକ୍ଟର କାର୍ଲ ଲ୍ୟାଣ୍ଡଷ୍ଟେନରଙ୍କ ଜନ୍ମତିଥିକୁ ସାରା ପୃଥିବୀରେ ବିଶ୍ୱ ରକ୍ତଦାତା ଦିବସ ରୂପେ ପାଳନ କରାଯାଇଥାଏ ଏହି ଅବସରରେ ସମସ୍ତଙ୍କୁ ରକ୍ତଦାନ ପାଇଁ ଏକ ଶପଥପାଠ ଗ୍ରହଣ କରାଯାଇଥିଲା ଏହି ଅବସରରେ ନିଜର ବକ୍ତବ୍ୟରେ ଡକ୍ଟର ହୋତା ରକ୍ତଦାତାମାନଙ୍କୁ ସମାଜରେ ସେମାନଙ୍କର ଅମୂଲ୍ୟ ଯୋଗଦାନ ପାଇଁ ଅଭିନନ୍ଦନ ଜଣାଇଥିଲେ ଡକ୍ଟର ଏନ୍ପି ସାହୁ ଚଳିତ ବର୍ଷର ସନ୍ଦର୍ଭ ଉପରେ ଆଲୋକପାତ କରିଥିଲେ ଡକ୍ଟର ହୋତା କାର୍ଯ୍ୟକ୍ରମ ଅବସରରେ ନିୟମିତ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଯେଉଁମାନଙ୍କ ମଧ୍ୟରେ ଆର୍ଏସ୍ପିର ପାଞ୍ଚ ଜଣ କର୍ମଚାରୀ ମଧ୍ୟ ରହିଥିଲେ ସ୍ପେଚ୍ଛାସେବୀ ଅନୁଷ୍ଠାନ ଆସ୍ଥାର ସଭାପତି ଶ୍ରୀ ବିଷ୍ଣୁ ମୋହନ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ चिकित्सा स्वास्थ्यसेवा विभाग र कन्सल्टेन्ट डक्टर पंकज कुमार दास विगत वर्ष रक्तदान र एक परिसंख्यान उपस्पना गरि रक्तदानको प्रोत्साहन निमन्ते ब्लड ट्रान्सफ्युजन द्वारा ग्रहण विभिन्न प्रयास सम्पर्क उल्लेखनीय गरिस्थ संपादक श्री आलोक जेना धन्यवाद ज्ञापन प्रतिभा बेहेरा कार्यक्रम संयोजना गरि ସ୍ଵେଚ୍ଛାସେବୀ ରକ୍ତଦାତାଙ୍କଠାରୁ ବାବନ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବାଇଶ ଜଣ ସିଆଇଏସ୍ଏଫ୍ ଯବାନମାନେ ମଧ୍ୟ ରକ୍ତଦାନ କରିଥିଲେ ସମସ୍ତ ରକ୍ତଦାତାଙ୍କୁ ସ୍ୱୀକୃତି ପ୍ରମାଣପତ୍ର ଓ ସ୍ମାରକୀ ପ୍ରଦାନ କରାଯାଇଥିଲା आजादिका अमृत महोत्सव पास भावर सेल राउरकेला इस्पात कारखाना ओडार विशिष्ट व्यक्तित्वको अनेक खबर उपस्पना क्रम आज व्यास कवि व्यासक फकिरमोहन सेनापतिर पूण्यतिथिले विनम्र श्रद्धाञ्जली अर्पण फकीर मोहन सेनापति जन महान भारतीय लेखक कवि दार्शनिक तथा समक थिए सेनापति ओडिया जातीयता ए आधुनिक ओडिया साहित्य र पिताभव बेचना ସେ ଅଠରଶହ ତେୟାଳିଶ ମସିହା ଜାନୁଆରୀ ତେର ତାରିଖରେ ଲକ୍ଷ୍ମଣ ଚରଣ ସେନାପତି ଏବଂ ତୁଳସୀ ଦେବୀ ସେନାପତିଙ୍କ ଓରସରୁ ଏକ ମଧ୍ୟବିତ୍ତ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଦେଢ଼ ବର୍ଷ ବ୍ୟାସରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ ଚଉଦ ମାସ ପରେ ତାଙ୍କ ମା' ମଧ୍ୟ ସ୍ୱର୍ଗବାସ ହୋଇଥିଲେ ପିଲାଦିନରୁ ତାଙ୍କର ଜେଜେମା ତାଙ୍କର ଯତ୍ନ ନେଉଥିଲେ ସେ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରି ତାଙ୍କର ଶିକ୍ଷାଗତ ଖର୍ଚ୍ଚ ତୁଲାଉଥିଲେ फकीर फकीरमोहनको क्यारियर कवि भावना आरम्भ रचनावली मध्य जथा पुष्पमाला उपहार परि ग्रन्थवी रूपान्तरित स्वर्गत द्वारा लिखित एक सुदीर्घ कविता उत्कल भ्रमण ओडार संस्कृति ए राजनीतिक परिस्थिति बेले बौद्ध बाटर काव्य गौतम बुद्धको का जीवन ए प्रचार उपर आधारित अटे ଉଣବିଂଶ ଶତାବ୍ଦୀରେ ଶେଷ ତଥା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଫକୀର ମୋହନ ନିଜ ଜୀବନକୁ ଓଡ଼ିଆ ଭାଷାର ପ୍ରଗତିରେ ଉତ୍ସର୍ଗ କରିଥିଲେ ସେ ତାଙ୍କ ଲେଖା ମାଧ୍ୟମରେ ସାମାଜିକ ପ୍ରସଙ୍ଗଗୁଡ଼ିକର ସଂସ୍କାର ଆଣିବାକୁ ଚେଷ୍ଟା କରିଥିଲେ ଅଠରଶହ ଅଠାନବେ ମସିହାରେ ରଚିତ ତାଙ୍କର କ୍ଷୁଦ୍ର ଗଳ୍ପଗୁଡ଼ିକ ମଧ୍ୟରେ ରେବତୀ ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପ ଭାବରେ ବହୁଳ ଭାବରେ ସ୍ୱୀକୃତିପ୍ରାପ୍ତ ତାଙ୍କର ଛଅ ମାଣ ଆଠଗୁଣ୍ଠ ହେଉଛି ପ୍ରଥମ ଭାରତୀୟ ଉପନ୍ୟାସ ଯାହାକି ଜମିଦାରଙ୍କ ଦ୍ୱାରା ଭୂମିହୀନ କୃଷକଙ୍କ ଶୋଷଣରେ ପରିପ୍ରକାଶ କରିଥିଲା ଫକୀରମୋହନ ମଧ୍ୟ ଓଡ଼ିଶାର ଓଡ଼ିଆ ପ୍ରଥମ ଆତ୍ମଜୀବନୀର ଲେଖକ ଅଟନ୍ତି ଉଣେଇଶହ ଅଠର ମସିହା ଜୁନ୍ ଅଠର ତାରିଖରେ ସେ ସ୍ୱର୍ଗାରୋହଣ କରିଥିଲେ ତାଙ୍କ ଜନ୍ମସ୍ଥାନରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ତାଙ୍କ ସ୍କୃତିର ଫକୀରମୋହନ କଲେଜ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଦିରେ ନାମିତ ହୋଇଛି ଏଥିସହିତ ଆଜିର ସମ୍ବାଦ ପ୍ରସାରଣ ଏଇଠି ଶେଷ କରୁଛୁ ନମସ୍କାର